ଝୁଲଣା ଉପର ବିଜେ କରିଛନ୍ତି ଶ୍ରୀ ବେଣୁଧର ଗୋ ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ମାକୁ ଦେଖା ଶୁଣେ ଜଳ ଜଡ଼ିତ ନାନା ରତନ ଝଟକ ଦିଶନ୍ତି କେଡ଼େ ଶୋଭନ ଗୋ। ନେତ୍ର କି ସ୍ୱଭାବନ ସଜନୀ ଗୋ। ବେନି ପାଶେ ବେନି ନାରୀ ଝୁଲାନ୍ତି ଦଉଡ଼ି ସଧୀର ହସ୍ତରେ ଧରି ଗୋ। ଝୁଲାନ୍ତି ସଧୀର କରି ସଜନୀ ଗୋ। କେଧରେ ପଙ୍ଖା ଚାମର କ'ଣ କରିବି କେଉଁ ହାତରେ ପଢ଼ିବି କେଉଁ ହାତରେ ଲେଖିବି ଧରିବି ମୁଁ ପଢ଼ିଦେବି ନହେଲେ ନାଇଁ ନାନା ରତନ ଛାଡ଼ିଦେବି ଝୁଲନ୍ତି ଦଉଡ଼ି ହସ୍ତରେ ଧରି ଗୋ। ସଜନୀ କେଧରେ ପଙ୍ଖା ଚାମର କେ ଅଙ୍ଗରେ ଢାଳନ୍ତି ଧୀର ଧୀର ଗୋ। କେହୁଁ ବିଞ୍ଚନ୍ତି କର୍ପୂର ସଜନୀ ଗୋ। ଏହି ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ ଗୋ। ଏହା ମହିମା ଏପରି ସଜନୀ ଗୋ। ପୂତନା କରିଲା କୂଟ ସ୍ୱଦେହରେ ପାଇଲା ବୈକୁଣ୍ଠ ଗୋ। ଏହା ଜଗତେ ହେଲା ପ୍ରକଟ ସଜନୀ ଗୋ। ଏଇଟି ନନ୍ଦ ଆନନ୍ଦ ହଟି କରି କେତେ ମାଗନ୍ତି ଚାନ୍ଦ ଗୋ। ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ। ଏଇଟି ଗୋପ ହଟିଆ ଯମୁନା କୋଳେ ହୋଇ ଖାଇ ଠିଆ ଗୋ। ଛଳେ ଘଳେ ମୁଁ ବାଟିଆ ସଜନୀ ଗୋ। ରାଧା ପାଇଁ କେତେ ହାଟ କରିନାହୁଁ ଆମ୍ଭେ ବଜାର ବାଟ ଗୋ। ଟେକିଲେ ଗୋବର୍ଦ୍ଧନ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ ଗୋ। ଇନ୍ଦ୍ର ପଶିଲା ଶରଣ ସଜନୀ ଗୋ। ଦାଣ୍ଡେ ବିକା ହେଲେ କୋଳି ଏଇଠି କୋଳି ହେଲା ଦାଣ୍ଡେ ବିକା ହେଲେ କୋଳି ଦାଣ୍ଡେ ବିକା ହେଲେ କୋଳି ଧାଇଁ ଆସନ୍ତି ଦେହେ ବୋଳି ଧୂଳି ଗୋ। ମାତାଙ୍କୁ କରନ୍ତି ଅଳି ସଜନୀ ଗୋ। ଭାବି ଭାବି ପୀତାମ୍ବର ଝୁଲଣ ମଣ୍ଡପ ଦେଖି ନେତ୍ରର ଗୋ। ପିଣ୍ଡୁ ପ୍ରାଣ ହେବ ଦୂର ସଜନୀ ଗୋ। ମିଳନ ମୂର୍ତ୍ତି ସୁବଳ ରାଧା ବନ ମାଳି ତୋର କର୍ପୂର ଚୁଆ ଚନ୍ଦନକୁ ବୋଳି ଏ ପନିର ତୁଲେ ପିଚକା ମାରବଜ ମାଳି ସୁବଳ କୃଷ୍ଣ ଚାମର ବେନି ପାଦେ ଢାଳି ବୋଝା ଗୋ ଭେରି ତୁରି ବିଜୟ କାହାଳି। ଏଇଠୁ ଥାଳି ଆଣିକି ବନ୍ଦେଇ ପାରିବି କହିବୁ ଏମିତି ଧୂପ କାଠି କ'ଣ କରିବି ସିଧା ଗୋବିନ୍ଦ ବୋଲି ଦିଅ କର ତାଳି। କିଶୋରୀ କିଶୋରୀ ବୋଲି କୁଞ୍ଜେ ଉଡୁଲା ନା। ଶ୍ୟାମ ଇନ୍ଦ୍ର ନୀଳମଣି ଏକିରେ ସାର ସୁନା। ଯୁଗଳ ରୂପକୁ ସଖୀ କି ଦେବା ତୁଳନା। ନାଚି ଉଠୁ ବୃନ୍ଦାବନ ନାଚୁ ଗୋ ଯମୁନା। ଢାଳ ଗୋ କୃଷ୍ଣ ଚାମର ଚମ୍ପକ କଳନା। କଳନା ରାଗିଣୀ ବଜା ରଙ୍ଗ ଦେବୀ ଗୋ ଯମୁନା। ଜୟ ଶ୍ରୀ ରାଧିକେ ଜୟ ଗୋପ କଳା ସୁନା। ଆହେ କେଡ଼େ ସୁନ୍ଦର ଏ ଯୁଗଳ ପ୍ରତିମା। ଏତେ ଦିନେ ପୁରୀ ଲାଗୋ ଆମ୍ଭର କାମନା। ଝୁଲାଓ ଗୋ ସେ ରାଧା ବଂଶୀଧର। ବୃନ୍ଦାବନ ନିତ୍ୟସ୍ଥଳୀ ଦିଶେ କି ସୁନ୍ଦର। କର୍ପୂର ଚୁଆ ଚନ୍ଦନ ପନିର ଅତର। ବୋଳି ବୋଳି ଦିଅ ରାଧା କୃଷ୍ଣଙ୍କ ଅଙ୍ଗର। ଯାଇ ଜୁଇ ହେନା ମଲ୍ଲି ଟଗର ଦେବ କେତକୀ ଟଗର। ପୁଷ୍ପ ଦୁବ ଚାଉଳକୁ ସଜ କରି ଧର। ପୁଷ୍ପ ଦୁବ ଚାଉଳକୁ ସଜ କରି ଧର। ଅର୍ଘ୍ୟ ବନ୍ଦାଇବା ସଖୀ ରାଇ ଦାମୋଦର। ଶୂନ୍ୟ ଥାଇ ଦେବଗଣ ଦେଖନ୍ତି ଅପାର। କୁସୁମ ବୃଷ୍ଟି କରନ୍ତି ରାଧା କୃଷ୍ଣ ଶିର।